ଦର୍ଶକ ବନ୍ଧୁ, ଭାରତର ପ୍ରଥମ ସୌର ମିଶନରେ ଯାଇଥିବା ଆଦିତ୍ୟ ଏଲ୍ 1 ଉଚ୍ଚ ଶକ୍ତି ସମ୍ପନ୍ନ L1 ଅର୍ବିଟିଂ ଏକ୍ସରେ ସ୍ପେକ୍ଟ୍ରୋମିଟର ପେଲୋଡ୍ ଅକ୍ଟୋବର 29ରେ ସୌରଝଡ଼ର ପ୍ରଭାବ ପ୍ରଥମ ଥର ପାଇଁ ରେକର୍ଡ କରିଛି। ଏହି ପେଲୋଡ୍ ପ୍ରାୟ 10 ଘଣ୍ଟା ଧରି ସୌରଝଡ଼ର ସମ୍ମୁଖୀନ ହୋଇଥିଲା ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମଙ୍ଗଳବାର ପ୍ରକାଶ କରିଛି। ଇସ୍ରୋର ବେଙ୍ଗାଲୁରୁରେ ଥିବା ମହାକାଶ ବିଜ୍ଞାନ ସଂଗଠନ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ଏହି ପେଲୋଡ୍ର ବିକାଶ କରିଛି। ସୋଲାର ଫ୍ଲେୟାର ବା ସୌରଝଡ଼ ହେଉଛି ସୂର୍ଯ୍ୟପୃଷ୍ଠରୁ ହଠାତ୍ ଉଜ୍ଜ୍ୱଳତା ଦେଖାଯିବା ସହ ଏହା radio, optical, UV, soft x-ray, hard x-ray ଏବଂ ଗାମାରେ ଆଦି ବିଦ୍ୟୁତ୍ ଚୁମ୍ବକୀୟ ସ୍ପେକ୍ଟ୍ରମରେ ସବୁ ୱେଭ୍ ଲେନ୍ଥର ବର୍ଦ୍ଧିତ ଏମିସନ୍ ସୃଷ୍ଟି କରିଥାଏ। ଗତ ସେପ୍ଟେମ୍ବର 2ରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରର ଉତ୍କ୍ଷେପଣ ହୋଇଥିବା ଆଦିତ୍ୟ ଏଲ୍ 1 ସୂର୍ଯ୍ୟଙ୍କଠାରେ ହେଉଥିବା ପରିବର୍ତ୍ତନ ଓ ପୃଥିବୀ ଜଳବାୟୁ ଉପରେ ଏହାର ପ୍ରଭାବ ଅନୁଧ୍ୟାନ କରିବା ଲକ୍ଷ୍ୟରେ ଏଲ୍ 1 ପଏଣ୍ଟ ଅଭିମୁଖେ ଅଗ୍ରସର ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।